ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ମୁଁ ଆଜି ଏକ ନୂଆ ରେସିପି, ନୂଆ ଯଦିଓ ନୁହଁ ମୋ ପାଇଁ ନୂଆ, ମୁଁ ପ୍ରଥମ କରିକି ରେସିପି ଅପଲୋଡ଼ କରିବି। ତ ଢୋକଲାର ରେସିପି ଆଜି ଆମେ ବନେଇବା। ତ ଇନଷ୍ଟାଣ୍ଟଲି କେମିତି ଆମେ ବନେଇବା ଖୁବ କମ୍ ସମୟ ଭିତରେ, ତ ସେଥିପାଇଁ ଢୋକଲା ବନେଇବା ପାଇଁ ମୁଁ ନେଇଯାଇଛି ଇନଷ୍ଟାଣ୍ଟଲି ମିକ୍ସ। ତ ଫଟାଫଟ ଏଥିରେ ଆମେ ବନିବ। ତ ମୁଁ ଇନଷ୍ଟାଣ୍ଟଲି ମିକ୍ସ ନେଇଯାଇଛି, ଆଉ ମୁଁ ବନେଇବି ଇଡ଼୍ଲି କୁକର୍ରେ। ତେବେ ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ଯେତେବେଳେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ତ ଆପଣମାନେ ହୃଦୟରୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଇଚ୍ଛା ହେଉଛି ଯଦି କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କରନ୍ତୁ, ଆଉ ବାଧ୍ୟବାଧକତା କାହାକୁ ତ କରାଯାଉନି ଯେ ସବସ୍କ୍ରାଇବ୍ କରନ୍ତୁ ବୋଲି। ତ ଆପଣ ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ତେଣୁ ସେମିତି କେବେ ବି କାହାରି ଚ୍ୟାନେଲ୍ ବି ସେମିତି କରନ୍ତୁନି। ଏଇଟା ଗୋଟେ ମୋର ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରିବାକୁ ଚାହୁଁନାହାନ୍ତି ତ ନ କରନ୍ତୁ, କିନ୍ତୁ କରିକିରି ଅନସବସ୍କ୍ରାଇବ୍ କରନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ନିଶ୍ଚିତ ଭାବରେ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବନେଇବା ପାଇଁ ମୁଁ ଢୋକଲାର ମିକ୍ସ ନେଇଯାଇଛି, ତ ଇନଷ୍ଟାଣ୍ଟ ମିକ୍ସ, ତା ଦେହରେ ସବୁ ମିଶିକରି ଅଛି। ତ କେବଳ ଆମେ ଆଦେହରେ ପାଣି ଆଉ ତେଲ ଦେଇକିରି କେବଳ ଏହାକୁ ମିଶାଇବା। ତ ମୁଁ ଏଇଟାକୁ କାଟି ନେଉଛି ପ୍ରଥମେ। ହାଫ୍ ନେଉଛି, 250 ଗ୍ରାମ ନେବି, ଆମର ତ ଛୋଟ ଫ୍ୟାମିଲି, ତ ଏଇଟା ପୁରା କରିଦେଲେ ଆମେ ନିହାତି 5 ଜଣଙ୍କର ପୁରା ଟିଫିନ୍ ହୋଇଯିବ। ହାଫ୍ କେ ଜି ଅଛି, 250 ଗ୍ରାମ ନେଉଛି, ଏଥିରୁ ସେମିତି ଅନୁମାନରେ ନେଇଯାଉଛି, ତ ମାପିନି ମାପିକି ନୁହଁ, ଅନୁମାନରେ ନେଇଯାଉଛି ହାଫ୍। ତ ଏଥିରେ ଇନଷ୍ଟ୍ରକ୍ସନ୍ ଅଛି ଯେ ଏଥିରେ ଆମେ ଇନଷ୍ଟ୍ରକ୍ସନ୍ ସବୁ ପଛରେ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆପଣ କେମିତି ଆଣିପାରିବେ ଇନଷ୍ଟାଣ୍ଟ ଢୋକଲା ମିକ୍ସ ପାଖରୁ ଦେଖାଉଛି। ତ ମୁଁ ହାଫ୍ ହାଫ୍ ବି ହେଇନି, ହାଫ୍ ଟିକେ ନେଇଯାଏ, ତ ହାଫ୍ ନେଇଯାଉଛି ଏଥିରେ ହାଫ୍ରେ ଏଥିରେ କରିଛି। ଏଥିରେ ମୁଁ ଏବେ ଦେଇଦେଉଛି ହାଫ୍ ଟିସ୍ପୁନ୍ ଆମର ସନ୍ଫ୍ଲାୱାର୍ ଅଏଲ୍, ହାଫ୍ ଟିସ୍ପୁନ୍ ଦେଇଦେଉଛି, ଏଇଟା ଛୋଟ ଚାମଚଟା। ତ ଅଏଲ୍ ଦେଇଦେବା ଆଉ ପାଣି ଦେଇକି କେବଳ ଆକୁ ଗୋଳେଇ ନେବା ଭଲ ଭାବରେ, ଗୋଟେ ସ୍ମୁଥ୍ ବ୍ୟାଟର୍। ମୁଁ ଏବେ ଦୁଇ କପ୍ ପାଣି ନେଇଛି ଏଥିରେ, ଯେଉଁଟାକି ଆମର 350 ଗ୍ରାମ ପାଣି ଦେବା ପାଇଁ ସେ କହିଛି, ଯେ 650 ଏମ୍ଏଲ୍ରେ 500 ଗ୍ରାମରେ 650 ଏମ୍ଏଲ୍ ପାଣି ଦିଆହେବ। ତ ମୁଁ ଏଥିରେ ଅନୁମାନରେ ଦେଉଛି, ଯାଇକି ମିକ୍ସ କରୁଛି ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲା, ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ସ୍ଲୋ କରିଦେଇଛି, 10 ମିନିଟ୍ ପରେ ଆମେ ତାକୁ କୁକର୍ରେ ବସେଇବା। ଏବେ ମୁଁ ଇଡ଼୍ଲି ମିକ୍ସର୍ରେ ପାଣି ବସେଇ ନେଇଛି, ପାଣି ଗରମ କରିଦେବା, ଗ୍ୟାସ୍ ଲଗେଇ ଦେଉଛି। ଏବେ ଇଡ଼୍ଲି ଛାଞ୍ଚରେ ଟିକେ ଟିକେ ତେଲ ଦେଇକି ଆମେ ଗ୍ରିସ୍ କରିନେବା। ମୁଁ ଗ୍ରିସ୍ କରିନେଲି, ତ ପାଣି ତାତିଗଲେ ଆମେ ଏଥିରେ ବ୍ୟାଟର୍ ଦେଇକି ବସିବା। ପାଣି ତାତିଗଲାଣି, ଆମେ ଦେଖନ୍ତୁ କେଡ଼େ ସୁନ୍ଦର ଫୁଲି ଯାଇଛି ଏବେ ବ୍ୟାଟର୍ଟା, ତ ଆମେ ଏବେ ଦେଇଦେବା ସବୁ। ଏବେ ସବୁତକ ଫିଲ୍ କରିନେଲି, ତ ପାଣି ଫୁଟିଗଲାଣି, ପାଣି ଦେଇଦେବା। ହାଇ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ରେ
नमस्कार, पुनः देखा हुआ नया वीडियो नया रेसिपी सहित से बाय, टेक केयर।